ପ୍ରକୃତିର ଏକ ଅମୂଲ୍ୟ ଉପହାର ତୁଳସୀ। ତୁଳସୀ ବୃକ୍ଷର ଉପକାରିତା। ତୁଳସୀକୁ ବିଷ୍ଣୁପ୍ରିୟା କହନ୍ତି। ହିନ୍ଦୁମାନଙ୍କର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତୁଳସୀ ପତ୍ରକୁ ଭଗବାନଙ୍କ ପ୍ରସାଦ ରୂପେ ବ୍ୟବହାର କରାଯାଇଥାଏ। ଯେଉଁଠି ତୁଳସୀ ଗଛ ଅଧିକ ମାତ୍ରାରେ ଥାଏ, ସେଠାକାର ବାତାବରଣ ଶୁଦ୍ଧ ଏବଂ ପବିତ୍ରରେ ଗଣାଯାଏ। ତୁଳସୀ ପତ୍ରରୁ ପ୍ରସ୍ତୁତ ତୈଳ କୀଟାଣୁ ନାଶ କରି ବାତାବରଣକୁ ଶୁଦ୍ଧ କରେ, ମ୍ୟାଲେରିଆ କୀଟାଣୁକୁ ନାଶ କରେ। ତୁଳସୀ ଗଛ ମୂଳେ ବସି ପ୍ରାଣାୟାମ କଲେ କୀଟାଣୁ ନାଶ ହୋଇ ଶରୀରରେ ବଳ ବୃଦ୍ଧି ଓ ଓଜ ବୃଦ୍ଧି ହୁଏ ଓ ପ୍ରାତଃ ପେଟରେ ଏହାର ପତ୍ର ଏବଂ ଜଳ ସେବନ କଲେ ବଳ, ତେଜ, ସ୍ମରଣ ବୃଦ୍ଧି ହୁଏ। ତୁଳସୀ ପତ୍ର ରସରେ ଏକ ବିଶେଷ ପ୍ରକାରର କ୍ଷାର ଥାଏ, ଯାହା ପାଟିରୁ ଦୁର୍ଗନ୍ଧ ବାହାରେ ସେ ପ୍ରତ୍ୟହ ଅଳ୍ପ ତୁଳସୀ ପତ୍ର ଚୋବାଇଲେ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଭୋଜନ ପରେ ଅଳ୍ପ ପତ୍ର ଚୋବାଇଲେ ସ୍ୱାସ୍ଥ୍ୟ ବୃଦ୍ଧି ହୋଇଥାଏ, ମନ ବାଣୀ ବଶରେ ରହେ। ତୁଳସୀର ସ୍ପର୍ଶ ଏବଂ ଦର୍ଶନ ମଧ୍ୟ ଲାଭଦାୟକ। ଭଗବାନ ବିଷ୍ଣୁଙ୍କର ତିନୋଟି ଜିନିଷ ଅତି ପ୍ରିୟ: ଭଗବାନ ଶଙ୍କର, ତୁଳସୀ, ଅଁଳା। ଏହାର ସର୍ବାଧିକ ଗୁଣବତ୍ତା କାରଣରୁ ଆମ ଦେଶରେ ଏହାକୁ ପ୍ରତି ଘରେ ପୂଜା କରାଯାଏ। ତୁଳସୀ ଦେହରେ ବିଦ୍ୟୁତ ସମତି ରକ୍ଷା କରେ। ତୁଳସୀ ମାଳା ବ୍ୟବହାର କରୁଥିବା ବ୍ୟକ୍ତିକୁ ଅନେକ ରୋଗରୁ ମୁକ୍ତି ମିଳେ। ତୁଳସୀ ପତ୍ର ଏକ ଉତ୍କୃଷ୍ଟ ରସାୟନ। ଏହା ଗରମ ଏବଂ ତ୍ରିଦୋଷ ନାଶକ। ଏହା ରକ୍ତ ବିକାର, ଜ୍ୱର, ବାୟୁ, କାଶ, କୃମିନାଶକ, ହାଡ଼ ରୋଗ ଇତ୍ୟାଦି ଦୂର କରେ। ତୁଳସୀର ମୂଳ, ପତ୍ର ଜ୍ୱର ପାଇଁ ବିଶେଷ ଉପଯୋଗୀ। ବୀର୍ଯ୍ୟ ଦୋଷ ନିରାକରଣ ପାଇଁ ଏହାର ବୀଜ ବି ଅତି ଉତ୍ତମ। ତୁଳସୀ ପତ୍ରର ଚା ପିଇଲେ ଜ୍ୱର, ଆଳସ୍ୟ, କ୍ଳାନ୍ତ ତଥା ବାତପିତ୍ତ ବିକାର ଦୂର ହୋଇଥାଏ, ଭୋକ ବଢ଼େ। ତୁଳସୀ ପତ୍ର, ପାଳମଧୁର, ଗୁଜୁରାତି, ପୁଦିନା, ଶୁଣ୍ଠି, ଗୋଲମରିଚ, ଡାଲଚିନି, ବ୍ରାହ୍ମୀ ଆଦିର ମିଶ୍ରଣରେ ତୁଳସୀ ଚାହା କରାଯାଏ। ତୁଳସୀ, ଗୋଲମରିଚ ଏବଂ ମହୁର ସମ୍ମିଶ୍ରଣରେ ଗୋଲି ତିଆରି କରି 1 1 ଗ୍ରାମ ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟା ଏବଂ ରାତ୍ରିରେ ସେବନ କଲେ ଜ୍ୱର ଭଲ ହୋଇଯାଏ। ତୁଳସୀ ସୌନ୍ଦର୍ଯ୍ୟବର୍ଦ୍ଧକ, ରକ୍ତ ଶୋଧକାରୀ ଅଟେ। ପ୍ରାତଃ ସନ୍ଧ୍ୟା ତୁଳସୀ ଏବଂ ଲେମ୍ବୁ ରସ ଏକତ୍ର ମିଶ୍ରଣ କରି ଚେହେରା ଉପରେ ଘଷିଲେ କଳା ଦାଗ ଦୂର ହୋଇଯାଏ ଏବଂ ସୌନ୍ଦର୍ଯ୍ୟ ବଢ଼େ। ତୁଳସୀ ପତ୍ର ସେବନ କରି ଦୁଧ ପିଇବା ଉଚିତ ନୁହେଁ। ମ୍ୟାଲେରିଆ ଜ୍ୱର ପାଇଁ ତୁଳସୀ ଉପଯୋଗୀ। ଜ୍ୱର, କାଶ, ଶ୍ୱାସ ରୋଗରେ ତୁଳସୀ ରସ 3 ଗ୍ରାମ, ଅଦା ରସ 3 ଗ୍ରାମ ଏବଂ 1 ଚାମଚ ମହୁ ସେବନ କଲେ ଲାଭ ମିଳେ। ଏହାଦ୍ୱାରା କଫ ବାହାରି ଯାଇ ଶ୍ୱାସ ଠିକ୍ କରେ। ତୁଳସୀ ରସ କ୍ଷୁଧା ଏବଂ ପାଚନ ଶକ୍ତିବର୍ଦ୍ଧକ। ତୁଳସୀ କୃମିନାଶକ ଅଟେ। ଏହା ଅଳ୍ପ ଲୁଣ ମିଶାଇ ନାକରେ ବୁନ୍ଦା ପକାଇଲେ ମୂର୍ଚ୍ଛା ଦୂର ହୁଏ, ହାକୁଟି ବନ୍ଦ ହୁଏ। ଏହା କିଡନୀର କାର୍ଯ୍ୟକ୍ଷମତା ବୃଦ୍ଧି କରେ, ରକ୍ତରେ ଥିବା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ। ନିତ୍ୟ ସେବନ ଦ୍ୱାରା ଅମ୍ଳପିତ୍ତ ଦୂର କରେ, କାଶ, କଫ, ଝାଡ଼ା, ବାନ୍ତି ଆଦିରେ ଲାଭ ମିଳେ।